ରାଜନୀତି କରିଥିବା ବ୍ୟକ୍ତିତ୍ୱ ସାରା ଭାରତ ବର୍ଷରେ ଆଜି ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ଅନୁପ୍ରାଣିତ ହୋଇକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ଅନେକ ସଦସ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି କ୍ରମରେ ଆମର ଯିଏ ଭାରତୀୟ ଜନତା ଦଳ ପାର୍ଟିର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ 17 ନମ୍ବର ଜୋନ୍ରେ ନୟନଗିରି, ସେ ଆମ ସହିତ ତାଙ୍କର ସମର୍ଥକମାନଙ୍କ ସହିତ ଯୋଗ ଦେଇଛନ୍ତି। ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦର ଯିଏ ଆବାହକ ଥିଲେ ଆଡ଼ଭୋକେଟ୍ କ୍ଷୀରୋଦ ପ୍ରଧାନ, ସେ ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏମାନଙ୍କର ମିଶ୍ରଣରେ ବିଜୁ ଜନତା ଦଳ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଅଧିକ ଶକ୍ତିଶାଳୀ ହେବ ଏବଂ ପଟ୍ଟାମୁଣ୍ଡେଇ ରାଜନଗର ଅଞ୍ଚଳର ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ।